Bien, somos de Monodian y Kiriko Tatsu y Kiwaguchi. Caro, Anagane, Moriso Jibanade, Oni Kuriebu Heitai, Jonah o Jonare, Hueto Heitai, Kintu, Anagane, Aji, Choto Choto Bull, Korea Sitau, Kintu Se Kul Guliku, Ami Temoen Korino Tau, Kimba, Se Kul Jogu, Otiko Bull Korea Sitau. କାରଣ ଅଭ୍ୟାସରେ ପରିଣତ ହେଲା ପରେ ସେସବୁ ଆମକୁ ଠିକ୍ ବୋଲି ମନେ ହୁଏ, କିନ୍ତୁ ସେସବୁ ଠିକ୍ ନଥାଏ। କିନ୍ତୁ କାରଣ ଏଇ ଛୋଟ ଛୋଟ ଭୁଲ ଗୁଡ଼ିକୁ ଆମେ ଯଦି ଆଗକୁ ନ କରିବା ତାହେଲେ ଆମ ଜୀବନ ବହୁତ ସୁଖମୟ ହେବ ଏବଂ ଆମକୁ ସମସ୍ତେ ଭଲ ମଣିଷ ରୂପରେ ଦେଖିବେ। ତେଣୁ ଆଗକୁ ଏମିତି ଛୋଟ ଭୁଲ ନ କରନ୍ତୁ, କାରଣ ଆପଣଙ୍କର ଅଭ୍ୟାସ ଖରାପ ହୋଇଯିବ, ମୁଁ ଚାହୁଁନି। କାରଣ ଯଦି ଏ ଛୋଟ ଭୁଲ ଆଜି କରୁଛ, ହୁଏତ ଆପଣମାନେ ଗୋଟେ ଦିନ ବହୁତ ବଡ଼ ଭୁଲ କରିପାରିବେ। ମୁଁ ସେମିତି ଭାବୁନି, କିନ୍ତୁ ଅଭ୍ୟାସ ହୋଇଗଲା ପରେ ସେସବୁ ଅଟୋମେଟିକ୍ ହୋଇଯିବ, କାରଣ ମନ ବି ସେଇଟା ହିଁ ଚାହିଁବ। ତେଣୁ ମୁଁ ଚାହୁଁନି ଏମିତି ବଡ଼ ଭୁଲ କରିଲା ପରେ ଆପଣମାନଙ୍କର ଫ୍ୟାମିଲିରେ ବହୁତ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି ହେବ। କାରଣ ପ୍ରୋବ୍ଲେମ୍ ପଡ଼ିଗଲା ପରେ ଆପଣମାନେ ଅନେକ କଷ୍ଟ ପାଇବେ ଏବଂ ଆପଣ କଷ୍ଟ ପାଇବା ସଦସ୍ୟ ଆପଣଙ୍କ ଫ୍ୟାମିଲି ଉପରେ ଯେଉଁ ପ୍ରଭାବ ପଡ଼ିବ ତାହା ଆଉ ଆଗ ଭଳି ଫ୍ୟାମିଲି ନଥିବ, ସମସ୍ତଙ୍କୁ ଦୁଃଖ ଲାଗିବ। ତେଣୁ ଆପଣମାନେ ଛୋଟ ଭୁଲକୁ କଲେକ୍ସନ୍ କରନ୍ତୁ ଏବଂ ଆଗକୁ ଭୁଲ ମଧ୍ୟ କରନ୍ତୁ ନାହିଁ, ଏମିତିକି ଜାଣିକି ଭୁଲ କରନ୍ତୁ ନାହିଁ। ତେଣୁ ମୁଁ ଆଶା କରେ ମୋ ଭିଡ଼ିଓଟି ଯଦି ଭଲ ଲାଗେ ଏବଂ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦ୍ୱାରା ମୁଁ ଧନ୍ୟବାଦ ଆପଣମାନଙ୍କୁ ଦେଉଛି।